ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଦେହ ତ ଭଲ ନାହିଁ ବର୍ତ୍ତମାନ, ଫିର୍ ବି ମୁଁ ଭିଡ଼ିଓ ବନଉଛି। ଭିଡ଼ିଓ କ'ଣ, ଆଜି ବାସ୍ ଆପଣଙ୍କୁ କହିବା ପାଇଁ ମୁଁ ଆସିଛି କି ଭିଡ଼ିଓ ଏଇଥିପାଇଁ ବନଉନଥିଲି। ବହୁତ ଦିନ ହେଲାଣି ଗ୍ୟାପ୍ ରହିଯାଇଥିଲା ଭିଡ଼ିଓ ବନେଇବାରେ। କ'ଣ କରିବି, ହଠାତ୍ ଏମିତି ପ୍ରୋବ୍ଲେମ୍ ହେଇଗଲା ଟିକେ, ସୋ ଭିଡ଼ିଓ ବନେଇ ପାରିଲିନି। ଆପଣମାନଙ୍କୁ ତ କହିପାରିବିନି ଟିକେ ପ୍ରୋବ୍ଲେମ୍। ଦେଖନ୍ତୁ, ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ। କ୍ୟାମେରା ପଛରେ କିଛି କଥା ଅଛି, ସାମ୍ନାରେ ମୁଁ କିଛି କଥା କହୁଛି ଆପଣମାନଙ୍କୁ, କାହିଁକି ନା ସମସ୍ତଙ୍କର କିଛି ନା କିଛି ଛୋଟ ମୋଟ ଓ ବଡ଼ ପ୍ରୋବ୍ଲେମ୍ ହିଁ ଥିବ। ସମସ୍ତଙ୍କର ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। କାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ କହିଲେ ତ ହେବ ନାହିଁ। ମୁଁ ସମସ୍ତଙ୍କ ସବସ୍କ୍ରାଇବରମାନଙ୍କୁ ମୁଁ ବହୁତ thank you କହିବା ପାଇଁ ଚାହୁଁଛି, କାହିଁକି ନା ତାଙ୍କ ପାଇଁ ହିଁ ମୁଁ କେବଳ ଆଗକୁ ଯାଇପାରିଲି, ଏତିକି ବାଟ ପହଞ୍ଚି ପାରିଛି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଜି ତ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରିବିନି ଆପଣମାନଙ୍କ ପାଇଁ। ମୁଁ ସର୍ଟ ଭିଡ଼ିଓ ବନେଇବି, ଆପଣମାନେ କିଛି ମାଇଣ୍ଡ କରିବେନି ସେଥିପାଇଁ। କ'ଣ କରିବା, କିଛି ପ୍ରୋବ୍ଲେମ୍ ଆସେ ତ ଲାଇଫ୍ରେ, ତ ଆଡ଼ଜଷ୍ଟ କରିବା ପାଇଁ ସବୁ କିଛି ପଡ଼ିବ। ଦେଖିଥିବେ, ମୁଁ ଭିଡ଼ିଓ ବନେଇ ପାରୁନି କହିକି ଆପଣମାନଙ୍କ ପାଇଁ ଖାସ୍ ଛୋଟ ଛୋଟ ସର୍ଟ ଭିଡ଼ିଓ ମୁଁ କିଛିଟା ବନେଇଥିଲି, ଗୋଟେ ଦୁଇଟା ଭିଡ଼ିଓ ବନେଇଥିଲି। ତ କ'ଣ କରିବି, ପାରିଲିନି ଯେତେବେଳେ, ସର୍ଟ ଭିଡ଼ିଓ ଦୁଇଟା ବନେଇଥିଲି ଆଉ ଗୋଟେ ଏନ୍ଆଇଟିର ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ପଠେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ବି ହେଲେ ଭୁଲିବେ ନାହିଁ। ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ମୋର ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଆପଣ ଯେତେ ପାରୁଛନ୍ତି ସେୟାର କରନ୍ତୁ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣମାନେ ସବସ୍କ୍ରାଇବ୍ କରିବେ ନା। ତ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଭଲ ବନେଇବା ପାଇଁ। ଏବେ ତ ମୁଁ ଘର ଭିତରକୁ ପଳେଇ ଆସିଥିଲି। ବାହାରେ ପବନ ଟିକେ କମିଗଲା, ବର୍ଷା ବି ଧୀରେ ଧୀରେ ଟିକେ ଟିକେ ପକଉଛି। ମୁଁ ଭାବିଲି ଜୋରେ ବର୍ଷା ହେବ, ଏତେ ଜୋରେ ପବନ ଦେଲା ଯେ ଭାବିଲି ବହୁତ ଜୋରେ ବର୍ଷା ହେବ। ଦେଖିଲା ବେଳକୁ ବର୍ଷା ତ ହେଲାନି, ଟିକେ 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 ଝିପ୍ ଝିପ୍ ପକଉଛି। ବର୍ଷା ହେବନି ଲାଗୁଛି। ଏମିତି ଭିତରକୁ ପଳେଇ ଆସିଲି, କିନ୍ତୁ ବହୁତ ଗରମ। ଏତେ ଗରମ ଯେ କହିବା କଥା ନାହିଁ। ବିନା ଫ୍ୟାନ୍ରେ ମୁଁ ବସିଛି। ଭାବରେ ଏବେ ଟିକେ ଭଲ ଲାଗିଲା। ଆଉ ଏମାନେ ତ ଯାଇଛନ୍ତି କ'ଣ ଖାଇବା ପାଇଁ, କ'ଣ ଆଣିବେ, କ'ଣ ଆଣୁଛନ୍ତି ଦେଖାଯାଉ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଲୁଚି ଲୁଚି ବସିକି ଦୁଇ ଜଣ ଯାକ ଖାଇ ଦେଉଛନ୍ତି ବାହାରେ ବସିକି, ପବନ ଦେଉଛି ବୋଲେ। ମୋତେ ଦିଅ ଟିକେ, ଦିଅ ଟିକେ। ଅନଉଛୁ କ'ଣ? ଦେ ଦେ। ଦବନି ନାଇଁ? ହଉ, ଖାଅ ଖାଅ। କ'ଣ, ଚିକେନ୍? ହଁ, ମଟନ୍ ଏମିତି ଆଣିକି ଖାଉଥିବ। ଆଉ ଚିଲି ଚିକେନ୍, ରୁଟି। ଏଇଟା ମଞ୍ଚୁରିଆନ। ମିଛ କଥା ଗୁଡ଼ାକ ଦେଖୁନୁ, ହାଡ଼ ଗୁଡ଼ାକ ଛାଡ଼ୁଛ, କାଢୁଛ। ମତେ ମିଛ। ହାଡ଼ ନାହିଁ। ହଁ, ମଞ୍ଚୁରିଆନ ହାଡ଼ ନାହିଁ। ମଞ୍ଚୁରିଆନରେ ହାଡ଼ ଅଛି। ଯୋଉଟା ଶୁଖି ଯାଇଛି ସେଟା ହାଡ଼। ସତରେ? ଓ, ମୁଁ ଜାଣିନଥିଲି। କୋଉ ସ୍କୁଲ ପାଠ ପଢୁଥିଲୁ ରେ ବାବା? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତୁ ଅଙ୍ଗନବାଡ଼ି ଆଉ ସିଏ ସରସ୍ୱତୀ। ଯାହା ହଉ, ତୁ ଏବେ ବି ବୋଧେ ଅଙ୍ଗନବାଡ଼ିରେ ପଢୁଛୁ ନାଇଁ? ହଁ, ଯାଉ, ତୋର ଟ୍ୟାଲେଣ୍ଟ ଅଛି ସେଇଭଳିଆ ଆଉ, ସେଥିପାଇଁ କହୁଛୁ। ଆଉ ବାହାରେ ବସିକି ଖାଇବା ହେଉଛି ନା ଅନ୍ଧାରିଆଟାରେ? Video delete. ସେମାନେ ମୋତେ ଖାଇବାକୁ ଦେଲେନି ନୁହଁ, ଆକ୍ଚୁଆଲି ମୋତେ ଖାଇବା ପାଇଁ ହିଁ ମନା ହେଇଛି। ବାହାର ଜିନିଷ କିଛି ଖାଇବିନି। ସୋ ସେଥିପାଇଁ ଘରେ ହିଁ ଯାହା ବନା ହେଉଛି ସେଇଟା ହିଁ ଖାଉଛି। ସିଝା ସିଝି ପନିପରିବା ଖାଉଛି। ଅଏଲି ଫୁଡ଼୍ ବି ଖାଇବା ମନା ଅଛି। ଆଉ ମୁଁ ତ ଡେଲି ଭାତ, ଡାଲି, ଭଜା, ରୁଟି, ଭଜା ଏଇସବୁ ହିଁ ଖାଉଛି। ତରକାରୀ ବି ଖାଉନାହିଁ। ଆଉ କ'ଣ କରିବା, ଯେପର୍ଯ୍ୟନ୍ତ ଦେହ ଠିକ୍ ନ ହେଇଛି ସେପର୍ଯ୍ୟନ୍ତ ସେମିତି ଖାଇବା ପାଇଁ ପଡ଼ିବ। ଆଉ ଏବେ ବି ମୁଁ ଯାଉଛି ଖାଇବା ପାଇଁ। Bye, good night, take care. ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଏତିକିରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। Bye bye.